जुहार नुआखे एक्सप्रेस संगे मुई बेणु बुलेटिन के आगे बढ़ामा हेले तार आगु नजर पकामा हेडलाइंस उपरे। 22 दिन उतरु समलपुर ने मूल हेला कोर्ट काम, कोर्ट के आसले उकिल। कचेरी अंचल ने खुल्ला दुकान बजार, हटिचे बेरिकेड हेले, लागी रहीचे 144 धारा। डिसेम्बर 12 तारीख आंदोलन उतरु नहीं करी आसुनाथे कोर्ट, कोर्ट आसी फिरी जाउथिले साधारण लोक। सरकारी नियम कानून के उल्लंघन करुचे बेदान, सुप्रीम कोर्ट ने मामला प्रतिपक्ष को आसला नोटिस। बेदान उपरे हजार हजार कोटी बकेया मामला, केते टंका बकेया अछे झारसुगुड़ा उपजिलापाल पाखे नाइन तथ्य। सांघातिक होउछे मंडी अव्यवस्था, भूत बिकुचे मंडी ने धान, साठे नु अटका धान बस्तार मालिक नाइन किए, मंडी ने धान छाड़ी दलाल व्यापारी फेरार। उठला प्रश्न एते सबु धान रो मालिक किए। तीन सौ नौ अटका गाँ लुकों कर दुग, रास्ता जाक खालखमा, रास्ता जाक कादो पखान, लुकों को चाली करी जीवा भी हेउछे मुश्किल। डरी डरी करुछन जाना आना, रास्ता मझिने नाला साजिचे लुकों कर दुग। जिलापाल ऑफिस घेरले, केन्दुपतर तुलाली बार दफा दाबी नहीं करी केन्दुपतर कर्मचारी संघ आड़ू आंदोलन। तुलाली मानकु आयबार सीजन ने 100% बोनस प्रदान दाबी, सरकार नहीं सुनले आके आंदोलन चेतावनी। देखमा पूरा खबर। 22 दिन उतरु समलपुर ने मूल हिछे कोर्ट काम, कोर्ट के आसीछन वकिल। कचेरी अंचल ने खुल्ला दुकान बजार, सियाड़े हटिचे बारिकेड हेले, लागी रहीचे 144 धारा। डिसेम्बर 12 तारीख आंदोलन उतरु नहीं करी कोर्ट काम हो नहीं पारुथी, कोर्ट आसिकरी फिरी जाउथिले साधारण लोक। आईनजीवी जेल भितरे थिले बिल सभापति अनुरोध उतारु एबे कोर्ट काम चलीचे। सियाड़े पुलिस बारिकेड हटिथिले बिल 144 धारा लागू रहीचे। कोर्ट भितरे भंगारंजा घटना नहीं करी 30 नु अटका आईनजीवी को पुलिस गिरफ्त करीचे। आज आज्ञा 22 दिन पर आम खोलीचू दुकान मैंने, कोर्ट कार्य भी ठीक हिसाब से चलीजे, स्वाभाविक चलीजे। एडवोकेट आज्ञा मैंने भी काम करुचन, आउ लोक मैंने भी धीरे धीरे आसुचन। एबे तो प्राय नुहे जानन, तेल बहुत लोग जानिचन बंद अच्छे बोलिकी, टिकट समय लगवा, तथापि तो लोकंर काम हो आज्ञा ठीक ठाक चलीजे। कोर्ट काम भी ठीक ठाक चलीजे, दुकान बजार भी आम ठीक ठाक चलीजे। बाकी गोटे दुखर कथा यहीटा है जो आम किसी बड़ भाई मैंने सिनियर लयर मैंने एवं भी भितर अच्छे नुहे बाहर तेल तांकर प्रति जो राज्य सरकार कि केंद्र सरकार किसी गोटे सुविधा करते बोले आमको आउट भल लगता। आम कम करुचु ठीक कथा कि बाध्य ना करना उपाय किसी ना आम पाखे। गत 12 तारीख रू नहीं 2 तारीख पर्यंत तो जहाँ देखिले आप अचल अवस्था थी, एवं आज आम सभापति निर्देश क्रमे से आम कोर्ट आज रिज्यूम करुचु, वर्क आम रिज्यूम करुचु। कोर्ट के सब आसिक जो देवाई से रिक्वेस्ट करते आम जा सब कोर्टे जो उकल केस फिर काम कोर्टे जाम कर। आज मोर गोटे कंज्यूमर केसटे थिला, तो आज मोर डेट भी थिला, ड्यू डेट थिला आज 3 तारीख एफियर करबार लगे। मुई आज कंज्यूमर कोर्ट के भी अटेंड कली, आ मोर एडवोकेट थ्रू तो जाकर भी परामर्श कर कोर्टे जाकर मोर एप्लीकेशन देकर भी आसे स्वाभाविक। सरकारी नियम कानून के उल्लंघन करुचे वेदांत कंपनी, सुप्रीम कोर्ट ने मामला, प्रतिपक्ष को आसीचे नोटिस। वेदांत उपरे हजार हजार कोटी बकेया मामला रहीचे, केते टंका बकेया अछे से उपरे झारसुगुड़ा उपजिलापाल पाखे केनसी तथ्य नाइन। नियम उल्लंघन नहीं करी भिन भिन समयने सरकार निर्देश स्थानु जातीय ग्रीन ट्रिब्युनाल छाट उतरुभिल नाय सुधरीबा वेदांत। मोर किसी मोर कौन प्रतिक्रिया विषय में जानी मुझे कौन प्रतिक्रिया रखी मत मत किसी ना ना किसी ना मुझे आसती अन्य काम आसती सर मु कौन मोर ना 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 मुझे आसीनि सर से मुझे मैंने मुझे अन्य काम आसती मुझे जानी सर कौन ना ना यूनिफर्म पिंधे सर आम कौन अन्य काम करें कौन ना ना मुझे सर मुझे सर मुझे जानी कौन से विषय मुझे जानी जो विधि व्यवस्थार कौन से प्रकार अनुपालन हो सेठ सर्टिफिकेट केसटा गोटे कमन जिनस एटी जिलापाल जो रही जिलापाल 50 थर लिखला व्यवस्था भितर जिलापाल भी रही
ତାଙ୍କର ଜୁରିସ୍ଡିକ୍ସନ୍ ବାହାରେ ବି କେତେଟା ଜାଗାରେ ଝାରସୁଗୁଡ଼ା ତହସିଲଦାର କହନ୍ତୁ ଆପଣ କଲେକ୍ଟର କହନ୍ତୁ ଇଏ ଅନୁକମ୍ପା ପ୍ରଦର୍ଶନ କରୁଛନ୍ତି ଆମର ବେଦାନ୍ତ କମ୍ପାନୀକୁ। ଏଠି କେବଳ PSU କମ୍ପାନୀ ଯେଉଁ OPGC ରହିଛି ତା ଉପରେ ଖାଲି ଆକ୍ରମଣ କରାଯାଉଛି, କିନ୍ତୁ ଗୋଟେ ଚିଠିରେ ରାଜ୍ୟ ସରକାର ଜେନେରେଟ୍ କରିଛନ୍ତି ଯେ PSU କମ୍ପାନୀ ଓ ପ୍ରାଇଭେଟ୍ କମ୍ପାନୀ ଉଭୟ ରୟାଲ୍ଟି ଦେବା ପାଇଁ। କୋଭିଡ୍ ଗାଇଡ୍ଲାଇନ୍ ଉପରେ ସଚେତନତା ନେଇକରି ଲାଇଭ୍ ଆସୁଛେ, ସିଧା ଦେଖମା ଆସୁ। 6,450 କେସ୍ ହେଇଥିଲା, ଯଦି ଆମେ ସାତ ଦିନ ଆଭରେଜକୁ ହିସାବ ନେବା ତେବେ 7 ଡେଜ୍ ଆଭରେଜ୍ ହେଉଛି 5,101,81। ତା ଛଡ଼ା ଯଦି ଆମେ ଭାରତକୁ ଆମର ଆମ ଦେଶକୁ ଆମେ କନସିଡ଼ରେସନକୁ ନେବା, ଆମ ଦେଶରେ 123 କେସ୍ ଗତ 24 ଘଣ୍ଟା ଭିତରେ ଆମର ଡିଟେକ୍ଟ ହୋଇଥିଲା। ତା ଦେହରୁ ଦିଲ୍ଲୀରେ 11 କେସ୍, ମହାରାଷ୍ଟ୍ରରେ 16 କେସ୍, କର୍ଣ୍ଣାଟକରେ 34, କେରଳରେ 52, ଆମ ଷ୍ଟେଟ୍ରେ 2 କେସ୍ ଡିଟେକ୍ଟ ହୋଇଥିଲା, ଗୋଟେ କୋରାପୁଟରେ, ଗୋଟେ ଖୋର୍ଦ୍ଧାରେ। ଆମର ଯଦି ଆମର କୋଭିଡ଼୍ର ପ୍ରିପେୟାରନେସ୍ ଉପରେ ଆମେ ବିଚାର କରିବାକୁ ଯିବା ତେବେ ଆମର କୋଭିଡ଼୍ ଆମ ଦେଶକୁ ନ ଆସିବା ପାଇଁ ଭାରତ ସରକାରଙ୍କ ତରଫରୁ ସମସ୍ତ ICMR ଗାଇଡ଼ଲାଇନ୍କୁ ପାଳନ କରିବାକୁ କୁହାଯାଇଛି। ତା ଛଡ଼ା ଗତକାଲି ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସବୁ ଏୟାରପୋର୍ଟରେ ଯେତେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର୍ ଆସୁଛନ୍ତି ସେମାନଙ୍କର ଗତ 72 ଘଣ୍ଟା ଭିତରେ ତାଙ୍କର RT-PCR କୋଭିଡ଼୍ ସାର୍ଟିଫିକେଟ୍ ନେଗେଟିଭ୍ଟାକୁ କମ୍ପଲସରି କରାହୋଇଛି। ତା ଛଡ଼ା ଯେତେ ଯେଉଁ 6 ଦେଶ ଅଛି, ଚୀନ, ଥାଇଲାଣ୍ଡ, ଜାପାନ, ମାଲେସିଆ, ହଂକଂ, ଏସବୁ ଦେଶମାନଙ୍କରୁ ଯେଉଁମାନେ ଆସୁଛନ୍ତି କିମ୍ବା ସେହି ଦେଶ ଦେଇକି ଯେଉଁମାନେ ଆସୁଛନ୍ତି ସେମାନଙ୍କ ପ୍ରତି ଏଇ ଯେଉଁ ନିୟମ RT-PCR ନେଗେଟିଭ୍ ପ୍ରଯୁଜ୍ୟ କରାହୋଇଛି। ତା ଛଡ଼ା 2% କେସ୍ରେ ସେମାନଙ୍କର ରାଣ୍ଡମ୍ ସାମ୍ପଲିଂ ଟେଷ୍ଟ କରାହେଉଛି ଓ ସେମାନଙ୍କ ଭିତରେ ଯେଉଁମାନେ ପଜିଟିଭ୍ ଆସିଲେ ସେମାନଙ୍କୁ ଆଇସୋଲେସନ୍ରେ ରଖାହେବ। ସମାନ ଜିନିଷ ଆମର ଓଡ଼ିଶା ସରକାରଙ୍କ ତରଫରୁ ବି ସମସ୍ତଙ୍କ ଏଇ ନିୟମାବଳୀ ପାଳନ, କେତେ ଗୁଡ଼ିଏ ନିୟମାବଳୀ ଯେଉଁଥିରେ କି ଆମକୁ ଆୱେର୍ନେସ୍ କ୍ରିଏଟ୍ କରାହୋଇଛି, ଆମକୁ ଏଥିପ୍ରତି ସତର୍କ ରହିବା ପାଇଁକା ସରକାରଙ୍କ ତରଫରୁ ଆଡ଼ଭାଇଜରି ଜାରି କରାହୋଇଛି, ଯେଉଁଥିରେ କି ଆମେ ଯଦି ଏଭଳିଆ କୌଣସି ସିମ୍ପଟମ୍ କେବେ ଆମ ଭିତରେ କିମ୍ବା ଆମର କୌଣସି ଚିହ୍ନାଜଣା ଭିତରେ ଅଛି, ରହିଛି, କିମ୍ବା ହିଷ୍ଟ୍ରି ଅଫ୍ କଣ୍ଟାକ୍ଟ ଅଛି, କିମ୍ବା ଫରେନ୍ରୁ ସେମାନେ ଆସିଛନ୍ତି, ତାଙ୍କର କଣ୍ଟାକ୍ଟରେ ସେମାନେ ଆସିଛନ୍ତି, ସେମାନଙ୍କର ଏଭଳିଆ ସିମ୍ପଟମ୍ ରହୁଛି, ତାଙ୍କୁ ଆମେ ଟେଷ୍ଟ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ ଯଦି ସେଭଳିଆ କୌଣସି ସିମ୍ପଟମ୍ ଆସେ, ଟେଷ୍ଟ କରିସାରିଲା ପରେ ଟେଷ୍ଟ ନେଗେଟିଭ୍ ରିପୋର୍ଟ ଆସିଲା ପର୍ଯ୍ୟନ୍ତ ସେମାନେ ନିଜକୁ ଆଇସୋଲେଟ୍ କରିବା ପାଇଁ ତାଙ୍କୁ କୁହାହୋଇଛି। ସେହିଭଳି ଭାବରେ ଆମର ଯେଉଁ ଟ୍ରାଡ଼ିସନାଲ୍ 5 ଜିନିଷ ରହିଛି, ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଆଉ ଭ୍ୟାକ୍ସିନେସନ୍, ଆଉ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା କଥା, ସେ ଜିନିଷଟାକୁ ଆମକୁ ପାଳନ କରିବା ପାଇଁ ପଡ଼ିବ। ଆମର ଆସନ୍ତା ଏଇ ଯେଉଁ ବିଶ୍ୱକପ୍ ହକି ସରକାରଙ୍କର ପ୍ରହସନରେ ସବୁ ଆରେଞ୍ଜ କରାଯାଉଛି, ସେଥିପ୍ରତି ବି ସେଥିପାଇଁ ଆମ ରାଜ୍ୟରେ ବିଶେଷ କରି ଭୁବନେଶ୍ୱର, ରାଉରକେଲା, କଟକ, ସୁନ୍ଦରଗଡ଼, ଏହିସବୁ ଝାରସୁଗୁଡ଼ା ଏହିସବୁ ଜାଗାରେ ଲୋକ ସମାଗମ ଅଧିକା ହେବ। ତା ଛଡ଼ା ବାହାରୁ ବି ଆମର ଅନେକ ଖେଳାଳି କୁହନ୍ତୁ, ଆମର ଯେଉଁମାନେ ଦର୍ଶକ କୁହନ୍ତୁ, ସେମାନେ ବି ଏଇ ଜାଗାମାନଙ୍କରୁ ଆସିବେ, ତେଣୁ ତାଙ୍କ ବାଟ ଦେଇକି ତାଙ୍କ ଥ୍ରୁରେ ଆମ ଷ୍ଟେଟ୍କୁ ଇନଫେକ୍ସନ୍ ଆସିବାର ସମ୍ଭାବନା ବି ରହିଛି। ସେଇଟାକୁ ଆମେ ଏଡ଼ାଇବା ପାଇଁକା ଆମେ ସରକାରଙ୍କ ତରଫରୁ ମାର୍ଗଦର୍ଶିକା ଜାରି କରାଯାଇଛି ଯେ ସେମାନେ ଷ୍ଟ୍ରିକ୍ଟଲି କୋଭିଡ଼୍ ନିୟମାବଳୀ ପାଳନ କରିବା ଉଚିତ। ଯେକୌଣସି ଯେତେବେଳେ ସେମାନେ ଯାଉଛନ୍ତି କୌଣସି ପବ୍ଲିକ୍ ପ୍ଲେସ୍କୁ ଯାଉଛନ୍ତି ଯେଉଁଠି ଭିଡ଼ ହେବାର ସମ୍ଭାବନା ରହିଛି, ସେ କେସ୍ରେ ସେମାନଙ୍କୁ ମାସ୍କ ପରିଧାନ କରିବା ପାଇଁ ତାଙ୍କୁ ଅନୁରୋଧ କରାହୋଇଛି। ଆଉ ସେମାନଙ୍କର ସାମାନ୍ୟତମ କୌଣସି ଲକ୍ଷଣ ଦେଖାଗଲେ ସେମାନେ ପରୀକ୍ଷା କରିବା ପାଇଁ ସେମାନଙ୍କୁ ଅନୁରୋଧ କରାହୋଇଛି। ଇଣ୍ଟରନ୍ୟାସନାଲ୍ ପାସେଞ୍ଜରଙ୍କ ଯେମିତି ଆମେ କହିଲେ, ଇଣ୍ଟରନ୍ୟାସନାଲ୍ ପାସେଞ୍ଜରମାନଙ୍କୁ ଆମେ ସେହି ଦେଶରୁ କିମ୍ବା ସେହି ଦେଶ ବାଟ ଦେଇକି ଆସୁଥିବା ଲୋକମାନଙ୍କୁ ସତର୍କ କରାହୋଇଛି। ଯେମିତି ହଂକଂ କହିଲେ, ଆମେ ହଂକଂ, ଜାପାନ, ସାଉଥ୍ କୋରିଆ, ଥାଇଲାଣ୍ଡ, ସିଙ୍ଗାପୁର ଏସବୁ ଜାଗାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। କେବଳ ଆମ ଦେଶ ନୁହଁ, USA, ଅଷ୍ଟ୍ରେଲିଆ, UK, କାନାଡ଼ା, କାତାର ଏଇଭଳିଆ ସବୁ ଦେଶ ସେମାନେ ଚୀନ ପ୍ରତି ସେମାନଙ୍କର ଚୀନ ବାଟ ଦେଇକି କିମ୍ବା ଚୀନରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କ ଉପରେ କଟକଣା ଜାରି କରାହୋଇଛି। ସେମାନଙ୍କ ପ୍ରତି ସେମାନଙ୍କ ପାଇଁ RT-PCR ଟେଷ୍ଟକୁ କମ୍ପଲସରି କରାହୋଇଛି ତାଙ୍କ ଦେଶରେ ଏଣ୍ଟ୍ରି କରିବା ପାଇଁକା, ଯାହାଦ୍ୱାରା କି ସେମାନେ ଆଶା କରୁଛନ୍ତି ଯେ ସେମାନେ ଏଇ ଯେଉଁ କୋଭିଡ଼୍ ଭାରିଆଣ୍ଟ ଯେଉଁଟା ରହିଛି ଚୀନରେ, ଯେଉଁଟାକି ବ୍ୟାପକ ପରିମାଣରେ ବର୍ତ୍ତମାନ ବ୍ୟାପୁଛି, ସେଇ ଜିନିଷଟାକୁ ତାଙ୍କ ନିଜ ଦେଶକୁ ସେମାନେ ଏଣ୍ଟ୍ରି କରିବାରେ ରୋକିପାରିବେ। ଆପଣମାନେ ବି ଜାଣିଥିବେ, ଚୀନ ଯଦିବା ଚୀନରେ ସଂକ୍ରମଣ ବହୁତ ଅଧିକା ପରିମାଣରେ ହେଉଛି, ଆମର କେତେଜଣ ବିଶେଷ କରିକି ଗୋଟେ UK ସେମାନଙ୍କର ଗୋଟେ ଯେଉଁ ସର୍ଭେ କରିକି ଦେଖିଛନ୍ତି, ସେମାନେ ବି ପ୍ରେଡିକ୍ସନ୍ ଦେଇଛନ୍ତି
ସେ ଚୀନରେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ପିକ୍ ଆସିନାହିଁ। ସେମାନେ ଆଶା କରୁଛନ୍ତି, ସେମାନେ ତାଙ୍କ ପ୍ରେଡିକ୍ସନ ଅନୁସାରେ, ତାଙ୍କର ଅନୁମାନ ଅନୁସାରେ ଚୀନର ଏଇ ଯେଉଁ ପିକ୍ ଆସିବ ପ୍ରାୟ January 13-15 ଭିତରେ ଆସିବ, ଯେଉଁଥିରେ କି ତାଙ୍କର ପ୍ରତିଦିନର ପଜିଟିଭ କେସ୍ 7 ଲକ୍ଷ ପାଖାପାଖି ହେବ। ଆଉ ସେମାନେ ଏଇଟା ବି ଆଶଙ୍କା କରିଛନ୍ତି ଯେ ତାଙ୍କର ଡେଥ୍ ରେଟ୍ ପ୍ରତିଦିନ 25,000 କିମ୍ବା ତାଠୁ ଅଧିକା ବି ହୋଇପାରେ। ତେଣୁ ଏଇ ଯେଉଁ ପ୍ରେଡିକ୍ସନ କରାହେଇଛି ଏଇଟା ଚୀନ ପାଇଁକା ପ୍ରଯୁଜ୍ୟ। ଆମର ଯେତେ ପ୍ରକାର ପ୍ରେଡିକ୍ସନ ହୋଇଛି, ଭାରତ ବିଷୟରେ ସେଭଳିଆ କୌଣସି ପ୍ରେଡିକ୍ସନ ଏପର୍ଯ୍ୟନ୍ତ ଦିଆହେଇନାହିଁ। ତଥାପି ଆମର ଗୋଟିଏ ଷ୍ଟଡିରୁ ସେମାନେ କହିଛନ୍ତି, ହୁଏତ ଆମର March 2nd କିମ୍ବା 3rd ବେଳକୁ ଆମ ଦେଶରେ ଯେଉଁଟା ସୋ କଲ୍ ଫୋର୍ଥ ୱେଭ୍, ଏପର୍ଯ୍ୟନ୍ତ ଫୋର୍ଥ ୱେଭ୍ ହୋଇନାହିଁ, ଯଦି ବି March 2nd 3rd ୱିକ୍ ବେଳକୁ ଫୋର୍ଥ ୱେଭ୍ ଆସେ, ତେବେ ସାମାନ୍ୟ ପରିମାଣରେ ଅଧିକା କେସ୍ ହୋଇପାରେ, ପଜିଟିଭ କେସ୍ ଆମ ଦେଶରେ ହୋଇପାରେ। ବାକି ରହିଲା ଆମର ଯେଉଁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଆମ ଦେଶରେ ଯେଉଁ ସରକାର ନେଇଛନ୍ତି, ଆମେ ଯେମିତି ଆମ ରାଜ୍ୟରେ ଆମ ଦେଶ କୁହନ୍ତୁ, ଆମର ଇମ୍ୟୁନାଇଜେସନ୍ ସ୍ଟାଟସ୍ ହେଉଛି ଆମର ପାଖାପାଖି 90% ଲୋକ ସମସ୍ତେ 2 ଡୋଜ୍ ଭ୍ୟାକ୍ସିନେସନ୍ ନେଇସାରିଛନ୍ତି। ଆଉ ଆମ ରାଜ୍ୟରେ ପ୍ରାୟ 40% ଲୋକ ସେମାନେ ପ୍ରିକସନାରୀ ଡୋଜ୍ ନେଇସାରିଛନ୍ତି। ତେଣୁ ଆମେ ଆଶା କରୁଛୁ ଯେଉଁ ଆମର କୋଭିଡ୍ ସଂକ୍ରମଣ ହେବାର ସମ୍ଭାବନା ରହିଛି ଆମ ରାଜ୍ୟରେ କିମ୍ବା ଆମ ଦେଶରେ, ସେ ସମ୍ଭାବନା ଆମ ପାଇଁକା ବିଶେଷ ଭାବରେ ଆପ୍ଲିକେବୁଲ୍ ହେବ ନାହିଁ। କାରଣ ଆମର କୋଭିଡ୍ ଭ୍ୟାକ୍ସିନେସନ୍ ସ୍ଟାଟସ୍ ବହୁତ ଭଲ ଅଛି, ଆମର ବି ସବ୍କ୍ଲିନିକାଲ୍ ଇନଫେକ୍ସନ୍ ରହିକି ପ୍ରାୟ ସମସ୍ତଙ୍କ ଦେହରେ କିଛି ନା କିଛି ଯେଉଁ ରୋଗ ପ୍ରତିଷେଧକ କ୍ଷମତା ବା ସେମାନଙ୍କର ହର୍ଡ ଇମ୍ୟୁନିଟି ଗୋଟେ ଆମ ଦେଶର ଲୋକମାନଙ୍କ ଭିତରେ ଡେଭଲପ୍ କରିଯାଇଛି। ଏଭଳି ଯଦି ଆମେ ଚୀନର ବର୍ତ୍ତମାନ ପରିସ୍ଥିତିକୁ ବିଚାରକୁ ନେବା, ତେବେ ତାଙ୍କ ଦେଶରେ ଯେଉଁ ଷ୍ଟ୍ରିକ୍ଟଲି ତାଙ୍କର କୋଭିଡ୍ କଟକଣା ଲାଗୁ କରାହେଇଥିଲା, କିନ୍ତୁ ପବ୍ଲିକ୍ ରେଜିଷ୍ଟାନ୍ସ ପାଇଁ ଯେଉଁ December 8 ତାକୁ ହଠାତ୍ ଭାବରେ ଯେଉଁ ରିଲିଜ୍ କରିଦିଆଗଲା, ସମସ୍ତ ପ୍ରକାର କଟକଣା ଉଠାଇ ଦିଆଗଲା, ତାଦ୍ୱାରା ସେମାନଙ୍କର ଗୋଟେ ରିଲିଜ୍ ଫେନୋମେନା ଭଳିଆ ହେଲା, ଯେଉଁଥିରେ କି ସେମାନଙ୍କର ଇନଫେକ୍ସନ୍ ପ୍ରବଳ ଗତିରେ ଚାରିଆଡ଼େ ବାଡ଼ିଗଲା। ଦ୍ୱିତୀୟରେ ଚୀନରେ ବି ତାଙ୍କର କ'ଣ ହେଇଥିଲା, ତାଙ୍କର ଭ୍ୟାକ୍ସିନେସନ୍ ଯେଉଁ ଭ୍ୟାକ୍ସିନେସନ୍ ଷ୍ଟାଟସ୍ ଥିଲା, ତାଙ୍କର ଯେଉଁ ଭ୍ୟାକ୍ସିନେସନ୍ ସାଇନୋଭାକ୍ ଭ୍ୟାକ୍ସିନ୍ଟା ଆମ ଦେଶରେ ଯେଉଁ କୋଭ୍ୟାକ୍ସିନ୍ ଦିଆ ହେଉଥିଲା କିମ୍ବା କୋଭିସିଲ୍ଡ ଦିଆ ହେଉଥିଲା, ତା'ଭଳି ସେଥିରେ ଏତେଟା ଏଫେକ୍ଟିଭ୍ ହୋଇନାହିଁ, ଯାହାଦ୍ୱାରା କି ସେମାନଙ୍କର ଇଣ୍ଡିଜିନସ୍ ସେମାନଙ୍କର ଭ୍ୟାକ୍ସିନ୍ ଦ୍ୱାରା ତାଙ୍କର ଇମ୍ୟୁନିଟି ଡେଭଲପ୍ କରିନାହିଁ କିମ୍ବା ତାଙ୍କର ହାର୍ଡ ଇମ୍ୟୁନିଟି ବି ଡେଭଲପ୍ କରିନାହିଁ, ଯେଉଁଥିପାଇଁକା ସେମାନେ ବେଶୀ ସଫର୍ କରୁଛନ୍ତି। ତା ଛଡ଼ା ଆଉ ଗୋଟିଏ ମୁଖ୍ୟ ପଏଣ୍ଟ ଆପଣ ଦେଖିଥିବେ ଯେ ଚୀନରେ କୁହନ୍ତୁ କିମ୍ବା ଜାପାନରେ କୁହନ୍ତୁ କିମ୍ବା ଯେକୌଣସି ଡେଭଲପ୍ ଷ୍ଟେଟ୍ରେ, ତାଙ୍କର ଏଇ ଯେଉଁ କୋଭିଡ଼୍ର ମୁଖ୍ୟତଃ ଇନଫେକ୍ସନ୍ଟା ହେଉଛି ଏଲ୍ଡରଲି ପପୁଲେସନ୍ମାନଙ୍କୁ, ଯେଉଁମାନଙ୍କର ବୟସ୍କ ବ୍ୟକ୍ତିମାନଙ୍କର ହେଉଛି। ତେଣୁ ଏଇ ଯେଉଁ ଜିନିଷଟାକୁ ଆଣ୍ଟିସିପେଟ୍ କରିକି ଆମ ସରକାର କୁହନ୍ତୁ, ଭାରତ ସରକାର କୁହନ୍ତୁ କିମ୍ବା ଓଡ଼ିଶା ସରକାର କୁହନ୍ତୁ, ସେମାନେ ଏଇ ଜିନିଷଟାକୁ ଆଣ୍ଟିସିପେଟ୍ କରିକି ବହୁତ ଆଗରୁ ଯେତେବେଳେ କୋଭିଡ୍ ଭ୍ୟାକ୍ସିନେସନ୍ ଆରମ୍ଭ କଲା, ଆମର ଏଲ୍ଡରଲି ଗ୍ରୁପ୍ ପେସେଣ୍ଟସ୍ ୱିଥ୍ କୋମରବିଡିଟି ସେମାନଙ୍କୁ ପ୍ରାୟୋରିଟି ବେସିସ୍ରେ ପ୍ରଥମ ଭ୍ୟାକ୍ସିନେସନ୍ ଦିଆହେଇଥିଲା, ଯେଉଁଥିରେ କି ଯେଉଁମାନେ ବେଶୀ ଭଲନେରେବଲ୍ ଗ୍ରୁପ୍ ସେମାନଙ୍କୁ ଆମେ କଭର୍ କରିଦେବୁ, ଯାହାଦ୍ୱାରା କି ଆମର ଭବିଷ୍ୟତରେ ଏଭଳିଆ ସିଚୁଏସନ୍ ଆସିବ ନାହିଁ। ତେଣୁ ଏଇଭଳି ଭାବରେ ଆମର ଷ୍ଟ୍ରଙ୍ଗ୍ ପଲିଟିକାଲ୍ ୱିଲ୍, ଆମର ଯେଉଁ ମେଟିକୁଲସ୍ ପ୍ଲାନିଂ, ଆମର ଯେଉଁମାନେ ଆଡ଼ମିନିଷ୍ଟ୍ରେସନ୍ ଅଛନ୍ତି ସେମାନଙ୍କର ମେଟିକୁଲସ୍ ପ୍ଲାନିଂ, ଯେଉଁମାନେ ଫିଲ୍ଡ ଲେବୁଲ୍ରେ ହେଲ୍ଥ ୱାର୍କର୍ କାମ କରୁଛନ୍ତି, ଡାକ୍ତର କୁହନ୍ତୁ, ପାରାମେଡ଼ିକାଲ୍ ୱାର୍କର୍ କୁହନ୍ତୁ କିମ୍ବା ଅନ୍ୟ କ୍ଷେତ୍ରରେ ବି ଯେଉଁମାନେ ୟାଥିରେ ମିଳିତ ଭାବରେ ସହଯୋଗ କରିକି କାମ କଲେ, ସେମାନଙ୍କର ସିନ୍ସିୟର୍ ଏଫର୍ଟ କୁହନ୍ତୁ, ଆପଣଙ୍କର ସମସ୍ତଙ୍କର ସହଯୋଗ ପାଇଁ ଏ ଜିନିଷଟା ଆଜି ଆମ ରାଜ୍ୟରେ କିମ୍ବା ଆମ ଦେଶରେ କୋଭିଡ଼୍କୁ ଏଫେକ୍ଟିଭଲି କାଉଣ୍ଟର କରିବା ପାଇଁକା ଆମେ ସକ୍ଷମ ହେଉଛୁ। ଆଉ ଆମେ ଆଶା କରୁଛୁ ଆମ ବର୍ତ୍ତମାନ ସରକାରଙ୍କର ଯେଉଁ ଷ୍ଟ୍ରାଟେଜି ରହିଛି କିମ୍ବା ଯେଉଁ ଷ୍ଟ୍ରାଟେଜି ରହିଥିଲା, ଆମେ ଯେଉଁଭଳି ଭାବରେ କୋଭିଡ଼୍କୁ ପ୍ରତିହତ କରିବା ପାଇଁ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଷ୍ଟେପ୍ ନେଉଛୁ କିମ୍ବା ଆମେ ଷ୍ଟେପ୍ ନେଉଛୁ, ସେଥିପାଇଁକା ସେ ତେଣୁ ଆମର ସେଭଳିଆ କୌଣସି ଅସୁବିଧା ହେବାର ଆଶଙ୍କା ନାହିଁ। ତା ଛଡ଼ା ଆମର ଯଦି ଆମେ ଦେଖିବା ଯେଉଁ ସ୍କୁଲ କଲେଜ କାର୍ଯ୍ୟାଳୟ ଆଦିରେ, ଏଥିପାଇଁକା କିଛି ସ୍ୱତନ୍ତ୍ର ପ୍ରତିବନ୍ଧକ ଲାଗିନାହିଁ। କେବଳ ଗୋଟେ ଜିନିଷ ଆମର ମାର୍ଗଦର୍ଶିକାରେ କୁହାହେଇଛି, ଯେଉଁଠି ବେଶୀ ଗ୍ୟାଦରିଂ ହେଉଛି କିମ୍ବା ଯେଉଁଠି ବେଶୀ ଲୋକ ଗହଳି ହେଉଛି, ଜନସମାଗମ ହେଉଛି, ସେ କେସ୍ରେ ଯଦି ମାସ୍କ ପରିଧାନ କରିବେ, ମାସ୍କ ବ୍ୟବହାର କରିବେ, ସେଇଟା ନିଶ୍ଚିତ ଭାବରେ ଆମ ପକ୍ଷରେ ବେନିଫିସିଆଲ୍ ହେବ। ବାକି ଯେଉଁ ଆମର ଦେଖିଥିବେ ଅଳ୍ପ କିଛି ଦିନ ହେଲା ନାଜାଲ କୋଭିଡ଼୍ ଭ୍ୟାକ୍ସିନେସନ୍ ଆସୁଛି, ସେ ନାଜାଲ ଭ୍ୟାକ୍ସିନ୍କୁ ଆମର DCGIଙ୍କ ତରଫରୁ ଆପ୍ରୁଭାଲ୍ ମିଳିଛି, କିନ୍ତୁ ଏହାର ୟୁଜ୍ ସମ୍ପର୍କରେ ଗୋଟିଏ ଜିନିଷ ଆପଣମାନଙ୍କୁ ଖାଲି କହିବା ପାଇଁ ଚାହୁଁଛି ଯେ ଏଇଟା
ଆମର ଯେଉଁମାନେ ଦୁଇଟି ଡୋଜ୍ ନେଇସାରିଛନ୍ତି ସେମାନେ ଏହାକୁ ନେଇପାରିବେ, କିନ୍ତୁ ଯେଉଁମାନେ ଦୁଇଟି ଡୋଜ୍ ନେଇସାରିଛନ୍ତି ଆଉ ପ୍ରିକସନାରୀ ଡୋଜ୍ ଅଲରେଡ଼ି ନେଇସାରିଛନ୍ତି ବା ଥାର୍ଡ଼ ଡୋଜ୍ ନେଇସାରିଛନ୍ତି ସେମାନେ ଏଇ ନାଜାଲ ଭ୍ୟାକ୍ସିନେସନ୍ ପାଇଁକା ସେମାନେ ଏଲିଜିବୁଲ୍ ନୁହନ୍ତି କିମ୍ବା ସେମାନେ ନେବା ଉଚିତ ନୁହଁ। ଯେଉଁମାନେ ଦୁଇଟି ଭ୍ୟାକ୍ସିନ୍ ନେଇଛନ୍ତି ଆଉ ପ୍ରିକସନାରୀ ଡୋଜ୍ ନେଇନାହାନ୍ତି ସେମାନେ ଏଇ ଭ୍ୟାକ୍ସିନ୍ଟାକୁ ନେବା ଉଚିତ, ସେମାନଙ୍କ ପାଇଁ ଏଇ ଜିନିଷଟା ହେଉଛି ଉଦ୍ଦିଷ୍ଟ। ବାକି ଯେଉଁମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଆମ ରାଜ୍ୟରେ ସେ ପୁଣି ନୂଆ ଭାବରେ କୌଣସି କୋଭିଡ଼ ଭ୍ୟାକ୍ସିନ୍ ଭ୍ୟାକ୍ସିନେସନ୍କୁ ପ୍ରମୋଟ୍ କରିବାରେ ଏଭଳିଆ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ବର୍ତ୍ତମାନ ସରକାରଙ୍କ ତରଫରୁ ଗୋଟେ ପ୍ରପୋଜାଲ୍ ଅଛି ଯେ ଆମର ପୁଣି କୋଭିଡ଼ ଭ୍ୟାକ୍ସିନେସନ୍ କରିକି ଆମର ଯେଉଁ 40% କଭରେଜ୍ ହୋଇଥିଲେ ଆଉ 60% ରହିଛନ୍ତି ସେମାନଙ୍କୁ ଆମେ କଭର କରିବୁ, କିମ୍ବା ୟା ପରେ ଯେଉଁ ICMR ଗାଇଡ଼ଲାଇନ୍ ଅନୁସାରେ ଆସିବ, ଭାରତ ସରକାରଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ ଆସିବ, ଆମେ ସେହି ଅନୁସାରେ କୋଭିଡ଼ ଭ୍ୟାକ୍ସିନେସନ୍କୁ ଆଉ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ କୁହନ୍ତୁ କିମ୍ବା କୋଭିଡ଼ ରେଷ୍ଟ୍ରିକ୍ସନ୍କୁ ଆମେ ସେହି ଅନୁସାରେ ପାଳନ କରିବୁ। ଆମ ଆଉ ରହିଲା ବାକି ଯେଉଁ ଭ୍ୟାରିଏଣ୍ଟ ଉପରେ ଯେଉଁ ଆପଣଙ୍କର ବର୍ତ୍ତମାନ କଥା ଉଠୁଛି BF7 ଭ୍ୟାରିଏଣ୍ଟ ଉପରେ କିମ୍ବା XSV ଭ୍ୟାରିଏଣ୍ଟ ଉପରେ, ଯଦି ବା XSV ଭ୍ୟାରିଏଣ୍ଟ ହେଉଛି USAରେ ବେଶୀ କମନ୍ ଅଛି, ଯେଉଁଥିରେ 45% ଯଦି କେସେସ୍ USAରେ ହେଉଛି XSV ଭ୍ୟାରିଏଣ୍ଟ ପାଇଁକା। BF7 ଭ୍ୟାରିଏଣ୍ଟ ହେଉଛି ମୁଖ୍ୟତଃ ଚୀନରେ ଯେଉଁ ପ୍ୟାଣ୍ଡେମିକ୍ ହେଇଛି ସେଥିପାଇଁ ସେଇଥିରେ BF7 ଭ୍ୟାରିଏଣ୍ଟ ହେଉଛି ଇମ୍ପୋର୍ଟାଣ୍ଟ ମୂଳତଃ ଦାୟୀ। ସେଥିପାଇଁକା ଆମ ଭିତରେ କୌଣସି ଗୋଟେ ନିହାତି କୋକଭୟ ସୃଷ୍ଟି ହେବା ଆବଶ୍ୟକତା ନାହିଁ, କାହିଁକିନା ଆପଣଙ୍କର BF7 ହେଉଛି ଗୋଟେ ଓମିକ୍ରନ୍ର ଗୋଟେ ସବ୍ଲିନିଏଜ୍, ଯେଉଁଥିରେ କି ଆମର ଭ୍ୟାକ୍ସିନେସନ୍ ଦ୍ୱାରା ଆମେ ଆଶା କରୁଛୁ ତାଦ୍ୱାରା ଆମ ବଡି ଅଲରେଡ଼ି ଇମ୍ୟୁନିଟି ଡେଭଲପ୍ କରିଛି ଏଗେନ୍ସ୍ଟ ଓମିକ୍ରନ୍। ଆଉ ତା ଦେହରେ ଯଦି ବା କହୁଛନ୍ତି ଯେ ଓମିକ୍ରନ୍ରେ ବା BF7ରେ ଇମ୍ୟୁନ୍ ଏସ୍କେପ୍ ଫେନୋମେନା ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦେଖାଯାଇଛି ଯେଉଁମାନଙ୍କର ଭ୍ୟାକ୍ସିନେସନ୍ ଷ୍ଟାଟସ୍ ଭଲ ଭ୍ୟାକ୍ସିନେସନ୍ ନେଇଛନ୍ତି ସେମାନଙ୍କର ଦେହରେ ଆଣ୍ଟିବଡ଼ି ଷ୍ଟାଟସ୍ ଠିକ୍ ଭାବରେ ରହିଛି, ସେମାନଙ୍କୁ ଓମିକ୍ରନ୍ କିମ୍ବା BF7 ଇନଫେକ୍ସନ୍ ଦ୍ୱାରା ସେମାନେ ବିଶେଷ ଭାବରେ ସଂକ୍ରମିତ ହେବେ ନାହିଁ। ତେଣୁ ଗୋଟିଏ ଜିନିଷ ଆପଣମାନଙ୍କୁ ଅନୁରୋଧ କରୁଛୁ ବା ଆପିଲ୍ କରୁଛୁ ଯେ ଆମର ଏଇ ଯେଉଁ କୋଭିଡ଼ ଭ୍ୟାକ୍ସିନେସନ୍ ଯେଉଁ କୋଭିଡ଼୍ର ସଂକ୍ରମଣ ଆଶଙ୍କା ରହିଛି ସେଥିପାଇଁ ଆପଣମାନେ ଭୟଭୀତ ହେବା ଦରକାର ନାହିଁ, ଆମେ ସତର୍କ ହେବା ଉଚିତ। ଆମେ ୟାକୁ କେମିତି ପ୍ରିଭେଣ୍ଟ କରିବୁ, ଯେମିତି ଆମର ଭ୍ୟାକ୍ସିନେସନ୍ କୁହନ୍ତୁ ବା ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ କୁହନ୍ତୁ, ମାସ୍କ ପରିଧାନ କରିବା ପାଇଁ କୁହନ୍ତୁ, ସେସବୁ ଆମେ ବ୍ୟବହାର କରିବୁ, କିନ୍ତୁ ୟା ଦେହରେ ଆମର ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ, ଆମର ନିହାତି ଛାନିଆ ହେବାର କୌଣସି ଆବଶ୍ୟକତା ନାହିଁ, ଆମେ ଖାଲି ଟିକିଏ ସତର୍କ ରହିବା ଉଚିତ। ଆଉ ଆମେ ଆଶା କରୁଛୁ ଆମ ସରକାରଙ୍କ ତରଫରୁ ଯେଉଁ ଏଫର୍ଟ ନିଆହେଉଛି, ଆପଣମାନଙ୍କ ତରଫରୁ ଯେଉଁ ସହଯୋଗ ମିଳୁଛି, ଆଉ ଆମର ହେଲ୍ଥ ୱାର୍କର ଯେଉଁ ହେଲ୍ଥ କେୟାର ଫାସିଲିଟି ଯେଉଁମାନେ କାମ କରୁଛନ୍ତି ଯେଉଁ ଭାଇମାନେ, ତାଙ୍କର ଏଫର୍ଟ ଯୋଗୁଁ ଆମ ରାଜ୍ୟରେ ଆପାତତଃ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସମସ୍ତଙ୍କୁ ନମସ୍କାର। ସାଂଘାତିକ ହେଉଛେ ମଣ୍ଡି ଅବ୍ୟବସ୍ଥା, ଭୂତ ବିକୁଛେ ମଣ୍ଡିନେ ଧାନ, ଏହାଦେ ଜବତ ହୋଇଥିବାର 60ରୁ ଅତକା ଧାନ ବସ୍ତାର ମାଲିକ କିଏ ନାଇଁନ, ମଣ୍ଡିନେ ଧାନ ଛାଡ଼ି ଦଲାଲ ବେପାରୀ ଫେରାର ମାରିଛନ୍। ଏବେ ପ୍ରଶ୍ନ ଉଠୁଛେ ଏତେ ସବୁ ଧାନ ବସ୍ତାର ମାଲିକ କିଏ। ସାଂଘାତିକ ହେଉଛେ ମଣ୍ଡି ଅବ୍ୟବସ୍ଥା, ଭୂତ ବିକୁଛେ ମଣ୍ଡିନେ ଧାନ, 60ରୁ ଅତକା ଧାନ ବସ୍ତାର ମାଲିକ ନାଇଁନ କିଏ, ମଣ୍ଡିନେ ଧାନ ଛାଡ଼ି ଦଲାଲ ବେପାରୀ ଫେରାର। ବଲାଙ୍ଗୀର ଜିଲ୍ଲାରେ କେନ୍ତା ଧାନ ଗିନା ଚାଲିଛେ କାହାକେ ଅଜଣା ନାଇଁନ, ଚାଷୀମାନଙ୍କ ଠାନୁ ମନିଛା କଟନି ଛଟନି କରୁଛନ୍ ମିଲର୍ସ ଆର୍ ସେକ୍ରେଟାରୀ। ଚାଷୀଙ୍କର ଶହ ଶହ ବସ୍ତା ଧାନ ମଣ୍ଡିନେ ପଡ଼ି ରହୁଥିବାର ବେଲ୍କେ ବେପାରୀ ଆର୍ ଦଲାଲଙ୍କର ଧାନ ଜଲ୍ଦି ଉଠି ଯାଉଛେ। ଇହାଦେ ସାଙ୍ଘାତିକ ମଣ୍ଡି ଅବ୍ୟବସ୍ଥା ଚିତ୍ର ଦେଖ୍ବାକେ ମିଳିଛେ ସଇଁତଲା ମଣ୍ଡିନେ। 60ରୁ ଅତକା ଧାନ ବସ୍ତା ଜବତ କରିଛେ ଯୋଗାଣ ବିଭାଗ। ARCS ପରିଦର୍ଶନରେ ଯାଇଥିବାର ବେଲ୍କେ ମଣ୍ଡି ରେଜିଷ୍ଟରନେ 67 ଧାନ ବସ୍ତାର କାର ବିଲ୍ ନା ନାଇଁନ, ଇ ଧାନ ବସ୍ତାର ମାଲିକ କିଏ ଏବେ ତକ ଜାଣି ନାଇଁ ହେବା। ଯେତେ ଧାନ ଏରାଇଭାଲ ହେଇଥିଲା ତାକୁ ଚେକ୍ କଲି, ଭେରିଫିକେସନ୍ କଲା ପରେ ଦେଖିଲି 2ଟି ଧାନ ଗଦାରେ ତାର ଚାଷୀ କିଏ ନାହାନ୍ତି, 2 ଘଣ୍ଟା ଅପେକ୍ଷା କଲା ପରେ ବି କିଏ ଆସିଲେ ନାହିଁ, ତେଣୁ ସେଇଟା ବେଆଇନ ଧାନ ବୋଲି ମୋର ହୃଦବୋଧ ହେଲା। ତେଣୁ ସେଇ ଧାନ ଗୁଡ଼ାକୁ ମୁଁ ସିଜ୍ କଲି, ମାନେ ଗୋଟେ 37 ପ୍ୟାକେଟ୍ ଅଛି ଆଉ ଗୋଟେ ଜାଗାରେ 30 ପ୍ୟାକେଟ୍ ଅଛି। ଭୂତ ଚାଷୀ ତ ନାଇଁ ସେ, କିନ୍ତୁ ଏଇଟା ହେଉଛେ ଦଲାଲ ମାନ ଯେନ୍ମାନେ କି ବେପାର କରୁଛନ୍ ଚାଷୀମାନଙ୍କନୁ ଧାନ ନେଇକରି, ସେ ଧାନ ଗୁଡ଼ାକ ସେମାନେ ଯଦି ବିକି ନେଇ ପାରୁଛନ୍ ନିଶ୍ଚିତ ଭାବେ ସେନା ଗୋଟେ ଭୂତ ଚାଷୀ ବାହାରି ଯାଉଛେ। ARCS ମଣ୍ଡି ପରିଦର୍ଶନରେ ଆସୁଥିବାର ଜାଣିକରି ଧାନ ଛାଡ଼ି ଫେରାର ମାରିଛନ୍ ଦଲାଲ ବେପାରୀ। ସବୁ ମଣ୍ଡିରେ 5-7 କେଜି କଟନି ଛଟନି ହେଉଛେ, ଆର୍ ବିରୋଧ କଲେ ମଣ୍ଡିରୁ ଚାଷୀଙ୍କର ଧାନ ନେଇ ଉଠ୍ବା। ହେଲେ ସବକନୁ ବଡ଼ କଥା, ଏତ୍କି ଧାନ ବସ୍ତା ମଣ୍ଡିକେ ଦଲାଲ ଆଣିଲେ କେନ୍ତା,
ଧାନମଣ୍ଡିରେ ଅବ୍ୟବସ୍ଥା ନେଇକରି ଡିସେମ୍ବର 29 ତାରିଖ ନେ ସିଏସ୍ ଅଫିସ ଘେରାଉ କରିଥିଲା ବିଜେପି। ଆବାର ଗୁଟେ ମାସ ଭିତରେ ମଣ୍ଡିରେ ସୁବ୍ୟବସ୍ଥା ଆର ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନାଇଁ ନେଲେ ସିଏସ୍ ଅଫିସ ଘେରାଉ କରିବାକୁ ଚେତାବନୀ ଦେଇଛେ କଂଗ୍ରେସ। ଯୋଗାଣ ବିଭାଗର ଜାଣତରେ ହିଁ ହେଇଥିସି, ପେକ୍ ସେକ୍ରେଟେରୀ ଯୋଗାଣ ବିଭାଗ ଏମାନେ ମିଶିକରି ଧାନ ପ୍ରୋକ୍ୟୁରମେଣ୍ଟ କରୁଛନ୍। ଇ ଯେନ୍ ଧାନ ବି କିଣାଯାଉଛେ କିଏ କିଣୁଛେ? ଯୋଗାଣ ନିଗମ କିଣୁଛେ, ମୋହର ଏଜେଣ୍ଟ ବନା ଯାଇଛେ ପେକ୍ ସେକ୍ରେଟେରୀ କେ। ତେଣୁ ଯୋଗାଣ ବିଭାଗ ଇଥିରେ ମୁଖ୍ୟତଃ ଦାୟୀ ଆଏ। ଆର୍ ଇ ଯେନ୍ ଧାନ ସିଜ୍ ହେଲା ଏଇଟା କେନେ ଗୋଟେ ମିଲ୍ରେ ନେଇକିରି ଜମା କରିଦିଆଯିବା, ଏ ତାର ଉପରେ ପ୍ରପର୍ ଏନକ୍ୱାରି ନି ହୁଏ। ସବୁ ଜାଗାରେ 5 କେଜି 6 କେଜି ଲେଖା କାଟୁଛନ୍, ସେଟା ସରକାର ବି ଜାଣୁଛେ। ବାରମ୍ବାର ହେଲା ପରେ ବି ତାର ଉପରେ ଆକ୍ସନ୍ ନେବାର, ଇ ତାର ଉପରେ ନେଇକରି ଆମେ ସେ ଏସ୍ ଅଫିସ୍ ଘେରାଉ କରମୁ। 30 ଦିନ ଟାଇମ୍ ଦିଆହେଉଛେ, ତାର ସମାଧାନ ନେଇ କଲେ ସରକାର ଉପରେ ଆମେ ଚାପ ଦେମୁ। ପ୍ରଥମ କଥା ହେଲା ଏ ସିଏସ୍ ଏଠୁ ବଦଳି ହେବା ଦରକାର। ଦ୍ୱିତୀୟ କଥା ହେଲା ଜିଲ୍ଲାରୁ ସମ୍ପୂର୍ଣ୍ଣ କଟନୀ ଛଟନୀ ନାଁରେ ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଛନ୍ତି ବନ୍ଦ ହେବା ଦରକାର। ତୃତୀୟରେ ଯେଉଁ ବସ୍ତା ଏବଂ ସୁତୁଲି ଆଉ ଡାମ୍ଫଣର ପଇସା ସିଧାସଳଖ ଚାଷୀକୁ ଦିଆଯିବା ଦରକାର। ତତ୍ସଙ୍ଗେ ସଙ୍ଗେ ଆନୁଷାଙ୍ଗିକ ବ୍ୟବସ୍ଥା ଯେଉଁ ରହିବା କଥା ମଣ୍ଡିରେ, ଛାମୁଣ୍ଡିଆ ହେଲା, ପିଣ୍ଡି ହେଲା, ଶୌଚାଳୟ ହେଲା, ତାଙ୍କ ପାଇଁ ରାତ୍ରିଯାପନ କରିବା ପାଇଁ ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ଆନୁଷାଙ୍ଗିକ ବ୍ୟବସ୍ଥା କରିବା ଦାବି ନେଇ ଆଜି ଭାରତୀୟ ଜନତା ପାର୍ଟି ଆସିଛି। ସିଏ ସବୁ ବଦଳ ଆମେ ଅହରାତ୍ର ଏଠି କରିବା ପାଇଁ ନୋଟିସ୍ କରିଛୁ, ଯେତେବେଳେ ପର୍ଯ୍ୟନ୍ତ ନିଷ୍ପତ୍ତି ନ ହେବ ଆମେ ଏଠି ବସିଛୁ। ଟୋକର ପାଇବା ଉତ୍ତରୁ ମଣ୍ଡିକେ ଧାନ ଆଣିଥିସନ୍ ଚାଷୀ, ହେଲେ ମଣ୍ଡି ଭିତରକେ ଏତେ ସବୁ ଧାନ ବସ୍ତା ଆସଲା କେନ୍ତା? ଇହାଦେ ଦେଖ୍ବାକେ ବାକି ରହିଲା। ଯୋଗାଣ ବିଭାଗ ଜବତ କରିଛୁ ବସ୍ମାନା ଅତ୍କା ଛାନ୍ଭିନ୍ କର୍ବା। ବଲାଙ୍ଗୀରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ୍କର ସାଙ୍ଗେ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମୂଲ ହେଇଛେ କୋଇଲାନଗରୀ ବନ୍ଦବାହାଲନେ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଦାସରା ମହୋତ୍ସବ। ଇ ବଛର ମହୋତ୍ସବ 14 ବର୍ଷନେ ପହଞ୍ଚିଛେ। ଅଲଗା ଆଡ଼େ ଦିନ ଯେତ୍କି ବଢ଼ୁଛେ ବନ୍ଦବାହାଲନେ ଧନୁଯାତ୍ରାର ମହୋତ୍ସବ ସେତ୍କି ଜମୁଛେ। ମୂଲ ହେଇଛେ କୋଇଲାନଗରୀ ବନ୍ଦବାହାଲ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା ମହୋତ୍ସବ। ଏହି ମହୋତ୍ସବ 14 ବର୍ଷନେ ପହଞ୍ଚିଥିବାର ବେଲ୍କେ କଲ ଯାତ୍ରା ଆର୍ ସାଂସ୍କୃତିକ ଶୋଭାଯାତ୍ରା ବାହାରି କରି ଗୋପୁର ପହଞ୍ଚିଥିଲା। ଅଲଗା ଆଡ଼େ ବନ୍ଦବାହାଲ ଖେଲପଡ଼ିଆ ପାଖ ରାଜମହଲନେ ଧନୁଯାତ୍ରା ମହୋତ୍ସବ ନେ କମ୍ପୁଛେ ବନ୍ଦବାହାଲ। ଗଲା 2 ବର୍ଷର ଉତ୍ତରୁ ଇଥର ଧୁମ୍ଧାମ୍ନେ ମୁଲେଇଥିଲା 3 ନମ୍ବର ଦିନର ବନ୍ଦବାହାଲ ଧନୁଯାତ୍ରା ମହୋତ୍ସବ। ବନ୍ଦବାହାଲ କଲୋନୀ ଏହାଦେ ମଥୁରା ନଗରୀ ପାଲଟିଥିବାର ବେଲ୍କେ ବସ୍ତି ଇଲାକା ଗୋପୁର ପାଲଟିଛେ। ଅଷ୍ଟମଲ୍ଲ ପ୍ରେରଣ କରିଅଛି ମୁଇଁ ସେହି ଗୋପନଗ୍ରୀ। ଆଜିର ମୁଖ୍ୟ ଅତିଥି ଥିଲେ ଝାରସୁଗୁଡ଼ାର ଜିଲ୍ଲାପାଳ, ତାଙ୍କୁ ଆଦେଶ ଦେଇଛି ସ୍ୱାସ୍ଥ୍ୟ ଶିକ୍ଷା ଜଳ ଉପରେ ସେ କିପରି ଧ୍ୟାନ ଦେବେ ଏବଂ ସାଂସ୍କୃତିକ ଦଳ କେମିତି ଧନୁଯାତ୍ରାରେ ପହଞ୍ଚିବ ତାଙ୍କୁ ମୁଁ ମୁଖ୍ୟତଃ ଆଦେଶ ଦେଇଛି। ଏ ହେଉଛି ମହାରାଜ କଂସର ଆଦେଶ, ନିଶ୍ଚୟ ସେ ପାଳନ କରିବି ବୋଲି ଏଠି ସ୍ୱୀକୃତି ଦେଇ ଯାଇଛନ୍ତି। ଆସାମର ଯେଉଁଭଳିଆ ଦେଶ ସ୍ତରର ନୃତ୍ୟ ଲୋକନୃତ୍ୟ ଆମେ ପାଇଛୁ, ଆମର ଉଦ୍ଦେଶ୍ୟ ହେଲା ଯେ ଅଞ୍ଚଳରେ ପୁରାତନ ସଂସ୍କୃତି ପୁରାତନ କଳା ଉଜ୍ଜୀବିତ ହେଉ, କଳାକାରମାନଙ୍କର କଳାର ନୈପୁଣ୍ୟ ଲୋକ ଦେଖନ୍ତୁ ଏବଂ ଆଧୁନିକ ପିଢ଼ି ସଂସ୍କାରୀ ହୁଅନ୍ତୁ। ଆଉ କୋଭିଡ୍ ଲାଗି 2 ବର୍ଷଟେ ଧନୁଯାତ୍ରା ନେଇ ହେଇଥିଲା, ବହୁତ ଦୁଃଖିତ ଥିଲୁ, ବଟ୍ ଏଇଟା ଷ୍ଟାର୍ଟ ହେଇଛି, ସେଥିଲାଗି ଆମେ ବହୁତ ଖୁସି ଅଛୁ ଆଉ ବହୁତ ଭଲ ଲାଗୁଛି ଦେଖବାର ଲାଗି ଆମର ଧନୁଯାତ୍ରା, ସେଥିପାଇଁ ବହୁତ ଖୁସି ଲାଗୁଛେ। ଧନୁଯାତ୍ରା ମିନା ଆବାଜ ରହିଛେ, ରେଟି ହେଇଛେ, ବ୍ରେକ୍ ଡ୍ୟାନ୍ସ ହେଇଛେ, ବହୁତ ଖୁସି ଲାଗୁଛେ ସେଟା ଆମକେ, ଆଉ ମିନା ଆବାଜ ରହିଛେ ବେଶୀ ଆକର୍ଷିତ ଲାଗୁଛେ ସବୁ ଦେଖବାର ଲାଗି। କଂସଙ୍କର ଅଟ ଆସିବାର ଅତ୍ୟାଚାର ଦେଖି ମଥୁରା ନଗରୀ ପ୍ରଜା ଥରହର ହେଉଥିବାର ବେଲ୍କେ ନାଚନା ଗାଁନେ ଦୁଲ୍କି ଥିଲା ବନ୍ଦବାହାଲ। ରାଜ ଦରବାର ଆର୍ ଆସାମ ରାଜ୍ୟର ପିହୁନାଚ ସ୍ଥାନୀୟ ଇଲାକାନେ ଆକର୍ଷଣୀୟ ପାଲଟିଥିଲା। ଉସପ୍ତି ରାଜମହଲନେ ରାଜ ଅତିଥି ଭାବେ ଯୋଗ ଦେଇଥିଲେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ ସାମଲ, କୋଇଲା ଖଣି ମହାପ୍ରବନ୍ଧକ ସଞ୍ଜୟ ଝା। ପୁରା ନଗରୀର ରାଜ ଚାଲିଛି କଂସ ଦରବାରରେ,
नृत्य गीत चली समस्ते उपभोग करुंट उद्योक्ता मानक धन्यवाद देवी जबली एटी संपूर्ण रूपे कहियापे गले रीएनाक्टमेंट होउची संपूर्ण रूपे मथुरा राजदरबारटा एटी आसी पहुँची जाए निश्चित भाव आपणकर एम सी एल जीएम मो सांगर अछंती आपणकर आदेश अच्छी पानीय जल प्रकल्प को खूब शीघ्र समाप्त करने से दिगरे जिला प्रशासन प्रति अच्छी से कार्य आम समाप्त करूँ 2023 जून मध्य दिन जेतकि बढ़ुचे बंधभाल ने धनुजात्रा महोत्सव सेतकि माहौल जमुचे लुके बेलबुड़ा समेने आसिकरी इतार मजा ने झारसुगुड़ानु रवि नारायण साहू का रिपोर्ट अर्गस न्यूज। एमसीएल सियारमाल प्रकल्प के विस्थापितर विरोध खणि ने थिबार गाड़ी भंगारुजा सांगे उत्तेजना सुंदरगढ़ महानदी कोलफिल्ड लिमिटेड सियारमाल प्रकल्पर भूमिपूजन ने विस्थापितर जह विरोध देखवाके मिली काम लगे आई थिबार डीबीएल कंपानी 30टा गाड़ी भांगवा सांगे अस्थायी अफिस् के जलई दीचन 14 गाँव विस्थापित लुके समय सरीचे नुआखे एक्सप्रेस किन सारमा आके देखुन अर्गस न्यूज जुहार।